ରାଧେ କ୍ରିଷ୍ଣା ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବାକୁ ଚାହୁଁଛି। ଭାଗ୍ୟକୁ ବଦଳାଇବାର ଉପାୟ। ଆମେ କ'ଣ ନିଜେ ଆମ ଭାଗ୍ୟକୁ ବଦଳାଇ ପାରିବା? ଚାଲନ୍ତୁ ଜାଣିବା କିପରି ଭାବରେ ଭାଗ୍ୟକୁ ବଦଳାଇବା। ଚାଲନ୍ତୁ ଜାଣିବା। ଆମେ ସାଧୁ ହେବା ନା ଦୁଷ୍ଟ ହେବା ଏହା ଆମ ଉପରେ ନିର୍ଭର କରେ। ଏହା ଅନ୍ୟ କୌଣସି ଉପରେ ନିର୍ଭର କରେ ନାହିଁ। ଆମେ ଖରାପ ହେବା କି ଭଲ ହେବା ଏହା ଆମ ଉପରେ ନିର୍ଭର କରେ। କାହିଁକି ନା ପରମାତ୍ମା ସମସ୍ତଙ୍କୁ ବୁଦ୍ଧି ବିବେକ ଜ୍ଞାନ ସବୁ କିଛି ଦେଇଛନ୍ତି। ଏଣୁ ଶାସ୍ତ୍ରରେ କୁହାଯାଇଛି ମନୁଷ୍ୟ ଦେହେ ଦିବ୍ୟ ଗାନ ଦେଖି ସନ୍ତୋଷ ଭଗବାନ। ଆମ ଭିତରେ ଭଲ ମନ୍ଦ ସବୁ ହେବାର କ୍ଷମତା ଅଛି। ଆମେ ମୂର୍ଖ ହେବା ନା ପଣ୍ଡିତ ହେବା ନା ସତ୍ୟବାଦୀ ହେବା ନା ମିଥ୍ୟାବାଦୀ ହେବା ଏହା ସମ୍ପୂର୍ଣ୍ଣ ଭାବରେ ଆମ ଉପରେ ନିର୍ଭର କରେ। ଏହା କାହାରି ଉପରେ ନିର୍ଭର କରେନି। ଆମେ ଛୁରୀରେ ପରିବା କାଟୁ ଆଉ କିଏ ବି ଛୁରୀରେ ମଣିଷକୁ ମାରିଥାଏ। ଏହା ଆମେ କିପରି ଛୁରୀକୁ ବ୍ୟବହାର କରିବା ଭଲ କାମରେ ନା ଖରାପ କାମରେ ଏହା ଆମ ଉପରେ ନିର୍ଭର କରେ। କାହିଁକି ନା ଆମେ ଭଗବାନଙ୍କର ଗୋଟିଏ ଅଂଶ ଅଟୁ। ଜୀବନର ଗତିପଥକୁ ବଦଳାଇ ପାରି। ବେଳେବେଳେ ଭାବୁ ଯେ ଭାଗ୍ୟ ଆମ ଜୀବନ ଗତିପଥର ନିର୍ଦ୍ଧାରକ, କିନ୍ତୁ ଏହା ସାଧକ ଏବଂ କର୍ମଠ ମଣିଷ ପାଇଁ ଏହା ସବୁ ସମୟରେ ସତ୍ୟ ନୁହେଁ। ହେଲେ କିନ୍ତୁ ମନୁଷ୍ୟର ଇଚ୍ଛାଶକ୍ତି ଏହାଠାରୁ ଯଥେଷ୍ଟ ଶକ୍ତିଶାଳୀ। ସେ ଜପ କରି ପ୍ରାରବ୍ଧକୁ ଖଣ୍ଡନ ମଧ୍ୟ କରିପାରିବ। ଏହା ସବୁ ସାଧୁସନ୍ଥମାନଙ୍କର ଦୃଢ଼ ମତ ବିଶ୍ୱାସ ଉପଲବ୍ଧି। ଭାଗ୍ୟ ବା ପ୍ରାରବ୍ଧ ନିଶ୍ଚୟ ଅଛି। ମନୁଷ୍ୟ ଚାହିଁଲେ ନିଜ ଜୀବନର କଳାପଟରେ ଲେଖିଥିବା ଅତୀତ ଓ ଭବିଷ୍ୟତର ଲେଖାକୁ ପୋଛିପାରିବ। ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଭଗବାନଙ୍କ କୃପାରୁ ସେହି କଳାପଟାରେ ନିଜର କର୍ମ ଓ ଭବିଷ୍ୟତରେ କ'ଣ ହେବ ଲେଖିପାରିବ। ଏଣୁ ପ୍ରାରବ୍ଧକୁ କାଟିବାକୁ ହେଲେ ରୂପକ କଳାପଟକୁ ସମ୍ପୂର୍ଣ୍ଣ ଭାବେ ସଫା କରିବାକୁ ପଡ଼ିବ ଏବଂ ସେହି କଳାପଟରେ କିଛି ଆମେ ଲେଖିବା ନାହିଁ। ଭଗବାନ ଯାହା ଚାହିଁବେ ତାହା ଲେଖିବେ। ଏଣୁ କୁହାଯାଇଛି କୃଷ୍ଣ ନାମରେ ପାପ କ୍ଷୟ ଯେତେ ଜୀବ କରି ନ ପାରେ ପାପ ତେତେ। ଗୋଟିଏ ଉପାୟରେ ଆମର ଭାଗ୍ୟ ଓ ପ୍ରାରବ୍ଧକୁ ନିଜ ହସ୍ତରେ ନିଭାଇ ପାରିବା। ପ୍ରଥମେ ହେଉଛି ଜପ, ସେକେଣ୍ଡରେ ହେଉଛି ଇଚ୍ଛାଶକ୍ତି ଏବଂ ତୃତୀୟରେ ହେଉଛି ଭଗବାନଙ୍କର କୃପା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଛି ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା। ଆଉ ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହିଲି। ରାଧେ କ୍ରିଷ୍ଣା।